ସାଧାରଣତଃ ସମସ୍ତଙ୍କର ପୂଜା ଘର ବା ଠାକୁର ଘର ଏକ ସ୍ୱତନ୍ତ୍ର ଘରେ ହୋଇଥାଏ। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଏବଂ ଫଟୋଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ପର୍ଯ୍ୟନ୍ତ ସେହି ଘରେ ଅନେକ ଜିନିଷ ରଖିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, କିଛି ଏପରି ଜିନିଷ ଅଛି ଯାହାକୁ ପୂଜା ଘରେ ରଖିବା ଦ୍ୱାରା ଧନର ବୃଦ୍ଧି ସହ ଘରେ ଶାନ୍ତି ଓ ସମୃଦ୍ଧିର ବାତାବରଣ ଖେଳିଯାଏ? ତେବେ ସେହି ଜିନିଷ ଗୁଡ଼ିକ କ'ଣ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ, କେଉଁ ଜିନିଷ ପୂଜା ଘରେ ରଖିବା ଦ୍ୱାରା ହୋଇଥାଏ ଧନର ବୃଦ୍ଧି। ଆପଣଙ୍କ ଘରେ ଠାକୁର ଘର ଈଶାନ କୋଣରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣଙ୍କ ଠାକୁର ଘରେ ପଞ୍ଚାମୃତ ରଖନ୍ତୁ। ଏପରିକି ଆପଣ ପ୍ରତିଦିନ ଠାକୁରଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ପୂଜା ଫଳପ୍ରଦ ହୋଇଥାଏ। ଆପଣ ଆପଣଙ୍କ ଠାକୁର ଘରେ ଯଦି ଗୋଟିଏ ଶଙ୍ଖ ରଖୁଛନ୍ତି, ତେବେ ସାବଧାନ, ଏହା ଆପଣଙ୍କ ପାଇଁ ଅଶୁଭଙ୍କର ହୋଇଥାଏ। ତେଣୁ ପୂଜା ଘରେ ସବୁବେଳେ ଚାଉଳି ଶଙ୍ଖ ବା ଦୁଇଟି ଶଙ୍ଖ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଦୁଇଟି ଶଙ୍ଖ ନାହିଁ, ତେବେ ଆଦୌ ଶଙ୍ଖ ପୂଜା ଘରେ ରଖନ୍ତୁ ନାହିଁ। ଏହାଛଡ଼ା ଆପଣ ପ୍ରତିଦିନ ପୂଜା ଘରେ ଧଳା ଫୁଲ ରଖନ୍ତୁ ବା କିଛି ଧଳା ଫୁଲରେ ଠାକୁରଙ୍କୁ ପୂଜା କରନ୍ତୁ। ଧଳା ରଙ୍ଗ ସମର୍ପଣର ପ୍ରତୀକ ଅଟେ। ଆପଣ ଠାକୁର ଘରେ ଚନ୍ଦନ ପେଡ଼ି ନିହାତି ରଖନ୍ତୁ, କାରଣ ଚନ୍ଦନ ପେଡ଼ିରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଆପଣ ପୂଜା ଘରେ ଚନ୍ଦନ ପେଡ଼ି ରଖିଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। ଏଥିସହ ଆପଣ କିଛି ଅକ୍ଷତ ଅରୁଆ ଚାଉଳ ମଧ୍ୟ ଠାକୁର ଘରେ ରଖିବା ଉଚିତ। ଏପରି କଲେ ଘରର ସମୃଦ୍ଧିରେ ବୃଦ୍ଧି ଘଟିଥାଏ। ଆପଣ ଠାକୁରଙ୍କ ପାଖରେ ଭୋଗ ଲାଗି କରିବା ପାଇଁ ଠାକୁର ଘରେ କିଛି ପ୍ରସାଦ ରଖିଥାନ୍ତି। ଆପଣ ସେହି ପ୍ରସାଦରେ କିଛି ମିଠା ପ୍ରସାଦ ରଖନ୍ତୁ, ଯେପରିକି ପେଡ଼ା, ଲଡ଼ୁ ଇତ୍ୟାଦି। ଏହି ମିଠା ପ୍ରସାଦ ପୂଜା ଘରେ ରହିବା ଦ୍ୱାରା ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ଆପଣ ପୂଜା ଘରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ, କାରଣ ପୂଜା ଘରେ ଗଣେଶଙ୍କ ମୂର୍ତ୍ତି ରଖିଲେ ଆପଣ ନୂଆ କରି ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତି, ତାହା ବିନା ବିଘ୍ନରେ ସମ୍ପୂର୍ଣ୍ଣ ହୋଇଥାଏ। ଏହା ସହ ଆପଣ ଭଗବାନ ହନୁମାନଙ୍କ ମୂର୍ତ୍ତି ମଧ୍ୟ ରଖନ୍ତୁ, କାରଣ ସେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ ଭଗବାନ। ତାଙ୍କ ଉପସ୍ଥିତିରେ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଆସିପାରିବ ନାହିଁ। ହଁ, ଆଉ ଏକ କଥା ମଧ୍ୟ ମନେ ରଖନ୍ତୁ। ଯଦି ଆପଣ ପୂଜା ଘରେ ହନୁମାନଙ୍କ ମୂର୍ତ୍ତି ରଖୁଛନ୍ତି, ତେବେ ତାଙ୍କୁ ଦକ୍ଷିଣ ମୁହାଁ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ସାଧନ ହୋଇଥାଏ। ସର୍ବୋପରି ଆପଣ ପୂଜା ଘରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହୋଇଥାଏ, ଆର୍ଥିକ ସମସ୍ୟା ଦୂର ହୋଇଯାଏ, ସୁଖ ଏବଂ ଶାନ୍ତିର ବାତାବରଣ ଖେଳିଯାଏ। ଏହିସବୁ ଉପାୟ ଆପଣାନ୍ତୁ, ଦେଖିବେ ଆପଣଙ୍କ ଘରେ ଧନର ବୃଦ୍ଧି ହେବା ସହ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।